ଭୟଙ୍କର ଦୁର୍ଘଟଣାରେ 15 ମୃତ। ଆଜ୍ଞା ହଁ, ଏବେ ଏବେ ଯାହା ସୂଚନା ଆସି ପହଞ୍ଚିଛି କି ମୁମ୍ବାଇ ଆଗ୍ରା ରାଜପଥରେ ପାଲାସନ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 15 ଜଣଙ୍କ ମୃତ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଇଛି। ବ୍ରେକ୍ ଫେଲ୍ ହେତୁ ଏକ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ହୋଟେଲ ଭିତରେ ପଶି ଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ମୃତ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଦୁର୍ଘଟଣାସ୍ଥଳରେ ନିକଟସ୍ଥ ଗାଁର ବହୁ ଲୋକ ଏକତ୍ରିତ ହୋଇଥିଲେ। ସୂଚନା ଅନୁସାରେ, ଦିନ 12ଟା ପାଖାପାଖି ସମୟରେ ଏକ କଣ୍ଟେନର ମୁମ୍ବାଇ ଆଗ୍ରା ରାଜପଥରେ ପାଲାସନ ନିକଟରେ ଯାଉଥିଲା। ଏହି ସମୟରେ ଏହାର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଏହା ଯାଇ ରାସ୍ତା କଡ଼ରେ ଥିବା ଏକ ହୋଟେଲରେ ପଶି ଯାଇଥିଲା। ଦୁର୍ଘଟଣାର ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ ହୋଇଯାଇଥିଲା ଏବଂ 15ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଥିଲେ। ଆଜ୍ଞା ହଁ, ଏମିତି ଯଦି ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।